ଆମ ଜୀବନର ପ୍ରତିଟି ମୁହୂର୍ତ୍ତ ହେଉଛି ଇମ୍ପୋର୍ଟାଣ୍ଟ। କାହିଁକିନା ମୁଁ ଏ କଥା କାହିଁ କହୁଛି, କାହିଁକିନା ଯେତେବେଳେ ଆମ ଯେତେବେଳେ ଭଲ ସମୟ ଚାଲିଥାଏ ଆଉ ଭଲ ସମୟ ଭିତରେ ଯାହା ବି କିଛି ଘଟିଥାଏ ଆମେ ତାକୁ ସବୁବେଳେ ପାଇଁ ମନେ ରଖିଥାଉ। କାହିଁକିନା ସେ ଆମକୁ ଟିକେ ଖୁସି ଦିଏ। ଆଉ ଯେତେବେଳେ ଆମର ଖରାପ ସମୟ ଆସିବ, ଖରାପ ସମୟ ଭିତରେ ଯାହା ବି କିଛି ଘଟିଥିବ ତାକୁ ଆମେ ପଛରେ ଯେତେବେଳେ ଭଲ ସମୟ ଭିତରେ ଆମେ ତାକୁ ମନେ ରଖିବାକୁ ଚାହୁଁନୁ। କାହିଁକିନା ସେ ଖରାପ ସମୟ ଆମକୁ କଷ୍ଟ ଦିଏ, ଆମ ମନକୁ ଦୁଃଖ ଦିଏ, ଆଉ ବହୁତ କିଛି ଆମ ଲାଇଫରେ ଚେଞ୍ଜେସ୍ ଆସେ ସେଇ ଭଲ ସମୟ ଭିତରେ। କାହିଁକିନା ଆମେ ଯେତେବେଳେ ଖରାପ ସମୟକୁ କମ୍ପେୟାର କରୁ ଭଲ ସମୟ ସହିତ, ଖରାପ ସମୟ ଆମକୁ କ'ଣ ଶିଖେଇଛି, ଭଲ ସମୟ ଆମକୁ କ'ଣ ଶିଖେଇଛି। ତ ସେଥିପାଇଁ ଭଲ ସମୟ ଠାରୁ ଖରାପ ସମୟ ଆମକୁ ବେଶୀ ଅଧିକ ଶିଖେଇଥାଏ ଲାଇଫରେ। ଆମ ଲାଇଫରେ କ'ଣ ଚେଞ୍ଜେସ୍ ଆସୁଛି ସବୁ କିଛି ଭଲ ସରି ଖରାପ ସମୟ ଭିତରେ ବି ସବୁ ଘଟି କଥା ଖରାପ ସମୟ ଆମକୁ ହିଁ ଶିଖେଇଥାଏ ଆମ ଲାଇଫରେ କ'ଣ ସବୁ ଚେଞ୍ଜେସ୍ ଆସିଛି ବୋଲି। ଆଉ ସେଥିପାଇଁ ଆପଣମାନେ ବେଶୀ ପ୍ରାୟୋରିଟି ଯେତେ ଆପଣ ଦେଉଛନ୍ତି ଭଲ ସମୟକୁ, ଭଲ ସମୟ ଯେତେ ଆପଣ ମନେ ପକାଉଛନ୍ତି, ଖରାପ ସମୟ ଆପଣଙ୍କୁ ସମୟରେ ଆପଣ ସେତିକି ମନେ ପକାନ୍ତୁ, ଆପଣ ଶିଖନ୍ତୁ ଆପଣ ଲାଇଫରେ ଖରାପ ସମୟ ଆମକୁ କ'ଣ ଶିଖେଇଛି ଆପଣଙ୍କୁ। ସେତିକି କହିକି ଆପଣ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ ମୁଁ ଠିକ୍ କହିଲି ନା ଭୁଲ କହିଲି।